ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ବିଷମ କଟକ ଏସ୍ଡିପିଓ ଶ୍ରୀ ଆକାଶ ଚନ୍ଦ୍ର ସାହୁ କରୋନା ମହାମାରୀ ସମୟରେ ମୁନିଗୁଡ଼ା ଥାନାରେ ଯୋଗ ଦେଇଛନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଶ୍ରୀ ସାହୁଙ୍କ ଯୋଗ ଦେଇଥିବା ବେଳେ ମୁନିଗୁଡ଼ା ସହରର ସମସ୍ତ ସାମ୍ବାଦିକ ଏବଂ ବୁଦ୍ଧିଜୀବୀ ଶ୍ରୀ ସାହୁଙ୍କୁ ସ୍ୱାଗତ ଜଣାଇଛନ୍ତି। କରୋନା ମହାମାରୀ ସମୟରେ ତାଙ୍କ ଯୋଗଦାନ ମୁନିଗୁଡ଼ାବାସୀଙ୍କ ପାଇଁ ଗୌରବର କଥା ବୋଲି ମତବ୍ୟକ୍ତ କରିଛନ୍ତି ଅଞ୍ଚଳବାସୀ। ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।